ନମସ୍କାର ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଯାଜପୁରର କୁନି ଝିଅ ପିହୁ ନିଖୋଜ ଘଟଣାକୁ ସାତ ମାସ ବିତିଗଲାଣି। ଆଜି ପର୍ଯ୍ୟନ୍ତ ପୁଲିସ ପିହୁର କୌଣସି ବି ଟେର୍ ପାଇପାରୁନାହିଁ। ପିହୁକୁ ତ ଖୋଜିବାରେ ବିଫଳ ହୋଇଛି ଯାଜପୁର ପୁଲିସ, ସେପଟେ କିନ୍ତୁ ତାର ପରିବାରକୁ ତାର ବାପା ମାଆଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଛି। ଏକଥା ଅଭିଯୋଗ ଆସୁଛି ଯେ ତାର ମାଆଙ୍କୁ ତାର ପରିବାର ଲୋକଙ୍କୁ ଏ ମାମଲା ପ୍ରତ୍ୟାହାର କରିବା ପାଇଁ ପୁଲିସ ଚାପ ପକାଉଛି। ସେ ଗଣତାନ୍ତ୍ରିକ ଉପାୟରେ ନିଜ ଝିଅ ନିଖୋଜ ହୋଇଛି ଦାବି ଜଣାଇବା ପାଇଁ ସେ ଚାହୁଁଥିଲେ ସରକାରଙ୍କ ଆଗରେ, ସେଥିପାଇଁ ଭୁବନେଶ୍ୱର ଆସୁଥିଲେ। ବସ୍ରେ ତାଙ୍କୁ ଜୋର ଜବରଦସ୍ତ ଓହ୍ଲାଇ ଦିଆଗଲା କଟକରେ ଏବଂ ତାଙ୍କୁ କରାଇ ଦିଆଗଲା ନାହିଁ। ସିଏ ଅନୁମତି ନେଇକରି ବିଧାନସଭା ଆଗରେ ଧାରଣା ଦେବା ପାଇଁ ଚାହୁଁଥିଲେ, ରାଜଧାନୀରେ ଧାରଣା ଦେବା ପାଇଁ ଚାହୁଁଥିଲେ। ତାଙ୍କ ଝିଅକୁ ଖୋଜିବା କିଭଳି ଭାବରେ ପୁଲିସ ଖୋଜିବ ଏବଂ ସରକାର ସେ ନେଇକି ତ୍ୱରିତ ପଦକ୍ଷେପ ନେବେ, ସେ ଦିଗରେ ସେ ପଦକ୍ଷେପ ନେବାକୁ ଚାହୁଁଥିଲେ। କିନ୍ତୁ ପୁଲିସ ତାଙ୍କୁ ତାହା ବି କରାଇ ଦେଲା ନାହିଁ। ବାରମ୍ବାର ବିଭିନ୍ନ ସମୟରେ ପୁଲିସ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଡାକି ବିଭିନ୍ନ ପ୍ରକାର ଧମକ ଦେଇଛି, କେତେବେଳେ ନିର୍ଯାତନା ଦେଇଛି। କାହିଁକି ବାରମ୍ବାର ତୁମେ ପଚାରୁଛ, କାହିଁକି ବାରମ୍ବାର ତୁମେ ଥାନାକୁ ଆସୁଛ, ଏ କଥା ମଧ୍ୟ ପ୍ରଶ୍ନ କରାହୋଇଛି। ତ ଏଠି ପ୍ରଶ୍ନ ହେଉଛି, ଗୋଟେ ଛୋଟ ଝିଅକୁ ହରାଇଛନ୍ତି ବାପା ମାଆ, ତାଙ୍କ ଉପରେ କ'ଣ ବିତୁଥିବ ଏଥିରୁ ଅନୁମାନ କରାଯାଇପାରେ। ସେମାନେ ଚାହୁଁଛନ୍ତି ଝିଅଟି ଆମର କେମିତି ଫେରି ଆସୁ, ଏଇଟା ସ୍ୱାଭାବିକ କଥା। ଯେକୌଣସି ବାପା ମାଆଙ୍କର ମନ ବିକଳ ହେବ, ସମସ୍ତେ ଚାହିଁବେ ପୁଲିସଠାରୁ ଜାଣିବା ପାଇଁ ଯେ କ'ଣ ଆକ୍ସନ୍ ନେଉଛି ପୁଲିସ, ତାଙ୍କ ଝିଅକୁ ଖୋଜିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି। ନିଖୋଜ ଘଟଣାର ଛଅ ମାସ ପରେ ପୋଷ୍ଟର ମାରିଲା ପୁଲିସ, ପୋଖରୀ ଖୋଜା ହେଲା, କୌଣସି ସଫଳତା ମିଳିଲା ନାହିଁ। କୁହାଗଲା ଯେ ଟିମ୍ ଗଠନ କରାଯାଇକି ଆମେ ଖୋଜିବୁ, ପାଞ୍ଚଟି ଟିମ୍ ଗଠନ କରି ପିହୁକୁ ଖୋଜିବୁ। କୁଆଡ଼େ ଗଲା ସେ ଟିମ୍, କ'ଣ ସେ ତାର ରେଜଲ୍ଟ, ତା ମଧ୍ୟ ପୁଲିସ ସୂଚନା ଦେଉନାହିଁ। ଅଭିଯୋଗ ଆସୁଛି ବାପା ମାଆଙ୍କ ଉପରେ ଚାପ ପକାଯାଉଛି ମାମଲା ପ୍ରତ୍ୟାହାର ପାଇଁ। ଏ ପ୍ରସଙ୍ଗରେ ଆଜିର ମନ୍ତବ୍ୟ ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ କୁନି ଝିଅ ପିହୁର ମାଆ ମୋନାଲିସା ନାୟକ, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିନୀତା ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କର ମନ୍ତବ୍ୟ ନେବାକୁ ଚାହିଁବି। ଯେଉଁ କଥା ଆସୁଛି ଅଭିଯୋଗ ଯେ ଆପଣଙ୍କ ଉପରେ ପୁଲିସ ଚାପ ପକାଉଛି ମାମଲାକୁ ପ୍ରତ୍ୟାହାର କରିବା ପାଇଁ, ଏ କଥା କେତେ ସତ? ମୋନାଲିସା ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ କଥା ଅଭିଯୋଗ ଆସୁଛି ଯେ ପୁଲିସ ଚାପ ପକାଉଛି ଆପଣଙ୍କ ଉପରେ ମାମଲାକୁ ୱିଡ୍ର କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ, ଏ କଥା ସତ? କାଲି ଯେତେବେଳେ ମୋ ମଉସାଙ୍କୁ ଉଠେଇକି ଆଣିଲେ, ମଉସାଙ୍କୁ ଉଠେଇ ଆଣି ସାରିଲା ପରେ ମୋ ସାନ ଭାଇ ଯିଏ ମଉସାଙ୍କ ପୁଅ ଅଛି ତାଙ୍କୁ ବି ଉଠେଇକି ଆଣିକି 12ଟାରେ ଛାଡିଲେ। 12ଟାରେ ମୋ ମାଉସୀ ପୁଅ ଯାଇକି ଆମ ଘରେ କି ମତେ ଆଇଏସି ଯିଏ ମଙ୍ଗଳପୁର ଅଛନ୍ତି ଆଇଏସି, ସିଏ ମତେ ଏଇ କଥା କହିବା କହୁଛନ୍ତି, ଆଉ ତମ ମାଉସୀ କି କୁହ ମାନେ ମୋ ମମି କି କୁହ କି ଆଉ ସେ ଏସପି ସାର୍ଙ୍କୁ ଫୋନ କରିକି କୁହନ୍ତୁ ଆଉ ପିଲା ମିଳିଯାଇଛି, ଆଉ ପିଲା ମିଳିଯାଇଛି, କେସ୍ ଟାକୁ ବନ୍ଦ କରିଦିଅନ୍ତୁ ଏଠି। ଯେମିତି ମୋ ମା ଓକେ,
ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ କଥା ପହଞ୍ଚି ପାରୁନି। ମୋନାଲିସା ନାୟକ ପିହୁର ମା ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ଦାବି ରଖିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଭୁବନେଶ୍ୱର ଆସୁଥିଲେ, ବିଧାନସଭା ଆଗରେ ଦାବି ରଖିଥାନ୍ତେ, ସରକାରଙ୍କୁ ନିବେଦନ କରିଥାନ୍ତେ ଗଣତାନ୍ତ୍ରିକ ଉପାୟରେ, ଯେ ତାଙ୍କ ଝିଅକୁ ଖୋଜିବା ପାଇଁ ପୋଲିସ ତତ୍ପରତା ଦେଖାଉ। କାରଣ ସାତ ମାସ କାଳ ସେ ନିରାଶ ହିଁ ତାଙ୍କୁ କେବଳ ହାତରେ ଲାଗିଛି। ପୋଲିସ ବିଭିନ୍ନ କଥା କହିଛି, ବିଭିନ୍ନ ସମୟରେ ବିଭିନ୍ନ ମାନସିକ ଭାବରେ ତାଙ୍କୁ ଓଲଟା ନିର୍ଯାତନା ଦେଇଛି, କିନ୍ତୁ ତା ସତ୍ତ୍ୱେ ସେ ସବୁ ସହି ଯାଉଥିଲେ। ଏଥିପାଇଁ ଠିକ୍ ଅଛି, ପୋଲିସ ଯାହା କହୁଛି କହୁ, କମ୍ ସେ କମ୍ ଝିଅକୁ ତ ଆମର ଖୋଜିକି ଆଣିଦେବ। ସାତ ମାସ ବିତିଗଲା, ଝିଅକୁ ଖୋଜିକି ଆଣିପାରିଲା ନାହିଁ ପୋଲିସ, ବରଂ ତାଙ୍କୁ ଗଣତାନ୍ତ୍ରିକ ଉପରେ ଯେତେବେଳେ ସେ ନିଜର ଦାବି ରଖିବା ପାଇଁ ଭୁବନେଶ୍ୱର ଆସୁଥିଲେ, ତାଙ୍କୁ ଅଧା ବାଟରୁ ଓହ୍ଲେଇ ନିଆଗଲା। ଏଠି ପ୍ରଶ୍ନ ଉଠୁଛି, ସେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଯଦି ପ୍ରତିଶ୍ରୁତି ଦେଇଥିଲେ ଆମେ ଟିମ୍ ଗଠନ କରିବୁ, କୁଆଡ଼େ ଗଲା ସେ ଟିମ୍? ଜବାବ ରଖିବେ କି କ୍ରାଇମବ୍ରାଞ୍ଚ ଏଡିଜି? ଏ କଥା ଅର୍ଗସ ନ୍ୟୁଜ୍ ପ୍ରଶ୍ନ କରୁଛି। ଆପଣ ତ ତାଙ୍କୁ ଓହ୍ଲେଇ ଦେଲେ ବସ୍ରେ ଅଧାରୁ, ଦାବି ରଖିବା ପାଇଁ ସୁଯୋଗ ଦେଲେନି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କେତେ ବାଟ ଆଗେଇଲା, କେତେଟା ଟିମ୍ ଗଠନ କରି କେଉଁଠି ଖୋଜା ଚାଲିଛି ପିହୁକୁ, ତାର ଉତ୍ତର ରଖିବେ କି? କାହିଁକି ପୋଲିସ ଚାପ ପକାଉଛି ଯେ ମାମଲା ପ୍ରତ୍ୟାହାର କରି ନିଆଯାଉ ବୋଲି, ଯେଉଁ କଥା ଅଭିଯୋଗ ଆଣୁଛନ୍ତି ମୋନାଲିସା ମ୍ୟାଡ଼ାମ? ଆଇନଜୀବୀ ବିନୀତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନୀତା ମ୍ୟାଡ଼ାମ, ଯେଉଁଭଳି ଭାବରେ ଏ ଛୋଟ ଝିଅର ମା ଏବଂ ତା ବାପା, ତା ପରିବାର ଲୋକଙ୍କୁ ଗୋଟିଏ ପରେ ଗୋଟିଏ କଥାରେ ହଇରାଣ କରୁଛି ପୋଲିସ, ସାହାଯ୍ୟ କରିବ କ'ଣ, ସହାନୁଭୂତି ଦେଖେଇବ କ'ଣ? ଛୋଟ ଝିଅ ତାଙ୍କର ହଜିଯାଇଛି, ତାଙ୍କ ଉପରେ କ'ଣ ବିତୁଥିବ ସେ କଥା ସମସ୍ତେ ଜାଣିଛନ୍ତି। ତ ଏଭଳି ସ୍ଥିତିରେ ପୋଲିସ ସହାନୁଭୂତି ଦେଖେଇବା ବଦଳରେ, ପୋଲିସ ସାହାଯ୍ୟ କରିବା ବଦଳରେ ବାରମ୍ବାର ବିଭିନ୍ନ କ୍ଷେତ୍ରରେ ତାଙ୍କୁ ନିର୍ଯାତନା ଦେଉଛି, ତାଙ୍କୁ ଗଣତାନ୍ତ୍ରିକ ଉପରେ ଦାବି ରଖିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ଏବେ ଚାପ ପଡ଼ୁଛି ମାମଲା ପ୍ରତ୍ୟାହାର ପାଇଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ତ ଆମେ ସବୁବେଳେ ଡିସ୍କସନ୍ କରି ଆସୁଛୁ କି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ଏବେ ଯେମିତି ପରୀର କେସ୍ ହେଲା, ପରୀର କେସ୍ରେ ବି ପରୀର ମା ବାପାଙ୍କୁ ବହୁତ ନିର୍ଯାତନା ଦିଆଗଲା। ପରୀର ମା ବାପା ଯେମିତି ଟର୍ଚର ହଉଥିଲେ ପୋଲିସ ଠାରୁ, ଶୁଣିକିରି ବହୁତ ଦୁଃଖ ଲାଗୁଛି କି ଆଜି ପିହୁର ମା ବାପାଙ୍କୁ ବି ସେପରି ଦୁଃଖର ସାମ୍ନା କରିବାକୁ ପଡୁଛି। ଯଦି ପୋଲିସ ପ୍ରଶାସନ କିଛି ତାଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ତ ପୋଲିସକୁ ଗୋଟିଏ ଅନୁରୋଧ, ଯଦି ସେ କିଛି ସାହାଯ୍ୟ କରିପାରିବେ ନାହିଁ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କୌଣସି ପ୍ରକାର ସପୋର୍ଟ ଦେବାର କଥା, ମେଣ୍ଟାଲି ସପୋର୍ଟ ଦେବାର କଥା। ମେଣ୍ଟାଲି ସପୋର୍ଟ ପାଇଁ ହିଁ ଆମର ଓଡ଼ିଶା ସରକାର ପରା ସବୁ ଜାଗାରେ ମହିଳା ଶିଶୁ ଡେସ୍କ କରିଛନ୍ତି ଥାନାରେ। ସେସବୁ ଜିନିଷ କ'ଣ ପାଇଁ ଏମାନେ 5G କରୁଛନ୍ତି? ସରକାରଙ୍କର 5G ଫୋନ୍ ଆସୁଛି, ସୋ ତାହେଲେ ଯେତେବେଳେ ସେ କୌଣସି କାହାର ମତ ଯଦି ସେ ରଖିବା ପାଇଁ ଦେଉନାହାନ୍ତି, ତାହେଲେ ସେ ଛୁଆର ଯୋଉ ନିଷ୍ପାପ ଶିଶୁର ହତ୍ୟା ହେଇଛି, ସେ ଯାହା ବି ହେଲେ ତାଙ୍କ ମା ବାପାକୁ ଯୋଉ ଟର୍ଚର କରାହଉଛି, ଏଇଟା ବହୁତ ଦୁଃଖ ଲାଗୁଛି ଶୁଣିକିରି। ସେ କ'ଣ ମା ବାପା କ'ଣ କେବେ ଦୋଷୀ ହୁଅନ୍ତି? ମା ବାପା ଯଦି ଦୋଷୀ ହୋଇଥାନ୍ତେ ତାହେଲେ ମା ବାପା କାହିଁକି କମ୍ପ୍ଲେନ୍ କରିଦେଇଥାନ୍ତେ? ସେମାନେ ଯାହାକୁ ଦୋଷୀ ବୋଲିକିରି କହୁଛନ୍ତି, କାହିଁକି ସେ ମା ବାପାଙ୍କୁ ସେମାନେ ଡାକିକିରି ଏମିତି ହଇରାଣ କରୁଛନ୍ତି? ଏଇଟା ତ ପୋଲିସର, ଯେତେବେଳେ ପୋଲିସ ପାରୁନାହାନ୍ତି, କୌଣସି କାମ କରିପାରୁନାହାନ୍ତି, ପୋଲିସ ଯେତେବେଳେ ଚାହୁଁଛନ୍ତି କି ତାଙ୍କ ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ସେହିପରି ପରିବାର ଲୋକଙ୍କୁ ମା ବାପାଙ୍କୁ ସେ ଟର୍ଚର କରୁଛନ୍ତି। ଏମାନଙ୍କର ଆଉ ଖାଲି ଆଇନ ଶୃଙ୍ଖଳା ଉପରେ ଆଉ କାହାର ଏମିତି ହେଲେ ଧୀରେ ଧୀରେ ତାହା ବି ଆଉ ବିଶ୍ୱାସ ରହିବନି। ବିଶ୍ୱାସ ହରାଇଛି ଓଡ଼ିଶା ପୋଲିସ। ଯେଉଁ କଥା ଏଠି ବିନୀତା ମ୍ୟାଡ଼ାମ ଅଭିଯୋଗ ଆଣୁଛନ୍ତି, ମୋ ପୋଲିସ କୁହାଯାଉଛି, କେମିତି ଜଣେ ପୋଲିସକୁ ମୁଁ ନିଜର ପୋଲିସ ବା ମୋ ପୋଲିସ ବୋଲି କେମିତି କହିବ? ଯଦି ଜଣେ ପୀଡ଼ିତା ଯିଏକି ତାଙ୍କ ଝିଅକୁ ହରାଇଛନ୍ତି, ତାଙ୍କ ଝିଅ ନିଖୋଜ ଅଛି, ସେ ଖୋଜୁଛନ୍ତି, ନିବେଦନ କରୁଛନ୍ତି, ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଏବଂ ତାଙ୍କୁ ନିରାଶ କରାଯାଉଛି, ମାନସିକ ଭାବରେ ନିର୍ଯାତନା ଦିଆଯାଉଛି, ଏବେ ଚାପ ପକାଯାଉଛି ମାମଲା ପ୍ରତ୍ୟାହାର କରିବା ପାଇଁ। ମୋନାଲିସା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ସହିତ କଥା, ଆପଣଙ୍କ କଥା ପହଞ୍ଚି ପାରିଲା ନାହିଁ, ସେତେବେଳେ ଅଧାରୁ ରହିଗଲା। ଆପଣଙ୍କର ଯେଉଁ ମଉସା ଏବଂ ତାଙ୍କ ପୁଅଙ୍କୁ ଯେଉଁ ଉଠାଇ ନେଇଥିଲା ପୋଲିସ, କାହିଁକି ଉଠାଇ ନେଇଥିଲା? ଆମେ ତ ଜାଣିନୁ, ଆମକୁ ବି ଜଣେଇ ନାହାନ୍ତି। ମଉସା କାମ ଉପରେ ଥିଲେ, ତାଙ୍କୁ 12 ଟାଇମ୍ରୁ କାଲି ଦିନ 12 କାମ ଉପରେ ଥିଲେ, ଫୋନ୍ କରିକି ଡକେଇଲେ। ମଉସା ଯେହେତୁ ଆସିଲା ପରେ କହିଲେ କି ଆମ ଥାନାର ଡ୍ରିଲ୍ କରାହବ, ଭାଙ୍ଗି ଯାଇଛି, ଏ ବାହାନା କରିକି ନେଇକି ଆସିଲେ। ସେଠି ନେଇକି ଆସିଲା ପରେ ଥାନାରୁ ଅଟକେଇକି ରଖିକି, ମଉସାଙ୍କ ପୁଅ ଯିଏ ଅଛି, ମୋ ସାନ ଭାଇ, ତାକୁ ବି ଯାଇକି 3 ଟାଇମ୍ର ବି ବିଲରେ ସେ ଥିଲା, ତାକୁ ଯାଇକି ଧରିକି ନେଇକି ଆସିଲେ କି ଚାଲ ପଚରା ଉଚରା କରିକି ଆଣିକି ଛାଡ଼ି ଦେଇକି ଯିବୁ।
ତାଙ୍କୁ ବାରଟାରେ ଛାଡିଲେ, କାଲି ରାତି ବାରଟାରେ ଛାଡିଲେ ମାଉସୀଙ୍କ ପୁଅକୁ। ମଉସାଙ୍କୁ ଛାଡି ନାହାନ୍ତି, ମଉସାଙ୍କ ଯୋଉ ପୁଅକୁ ଛାଡିଲେ କାଲି ରାତିରେ। ସିଏ ଯାଇକି ଆମକୁ କହିଲେ ଦେଇ ଏମିତି ମତେ ଯୋଉ ମଙ୍ଗଳପୁର ଆଇଏସ୍ ଯିଏ କହୁଛନ୍ତି, ଆଉ ତମ ମାଉସୀଙ୍କ ସହିତ କଥା ହୁଅ, ତମ ମାଉସୀ ଆଇଏସ୍ପି ସାର୍ଙ୍କୁ ଫୋନ୍ କରିକି କହିବେ ପିଲା ମିଳିଯାଇଛି, ଆଉ କେସ୍ଟାକୁ ଏଇଠି ବନ୍ଦ କରିଦେବେ, ଆଉ ନହେଲେ ତମ ବାପ ପୁଅଙ୍କୁ ଛାଡ଼ିବୁନୁ, ତମ ଉପରେ କ୍ରିଟିକାଲ କେସ୍ ହବ, ଆଉ ସମସ୍ତଙ୍କୁ ବାନ୍ଧିକି ଆଣିକି ଥାନାରେ ଇଏ କରିବୁ, ପିଲାକୁ କେଉଁଠି ରଖିଛ ଦିଅ, ଏମିତି ସବୁ ଧମକ ଧମକ ଦେଇ ଖରାମରା ଭାଷା ବି କହିକି ମୋ ସାନ ଭାଇ ଯିଏ ତାଙ୍କୁ ବି ଖରାମରା ଭାଷା କରିକି ଟର୍ଚର କରୁଛନ୍ତି, ମେଣ୍ଟାଲି ଟର୍ଚର କରୁଛନ୍ତି। ଯେତେବେଳେ କେସ୍ଟା ଦିଆହେଇଥିଲା ଅଗଷ୍ଟ 9 ତାରିଖ, ସେତେବେଳେ ଥାନାରୁ ମୋ ମାଉସୀ ଘର ନଈ ଏପଟ ସେପଟ, ଯେହେତୁ ଥାନାରୁ ଠିଆ ହେଲେ ରଣପୁର ଦେଖାଯାଉଛି, ସେତେବେଳେ କ'ଣ ତଦନ୍ତ କରିପାରୁନଥିଲେ? ଏବେ ତଦନ୍ତ କିଏ ଏକ୍ଜାକ୍ଟଲି ସେ ପ୍ରଶ୍ନ ଆମେ ବି କରୁଛୁ ପୋଲିସକୁ, କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ADG ଏତେ ପ୍ରତିଶ୍ରୁତି ଦେଇଥିଲେ, ଏଠି ପୋଲିସ ଟର୍ଚର କରୁଛି, ଚାପ ପକାଉଛି ମାମଲା ପ୍ରତ୍ୟାହାର କରିବା ପାଇଁ। କୁଆଡ଼େ ଗଲା 5ଟି ଟିମ୍ ଆପଣଙ୍କର ଗଠନ କରିକି ପିହୁକୁ ଖୋଜିବେ ବୋଲି କହିଥିଲେ। ବିନୀତା ମ୍ୟାଡ଼ାମ ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଅତି ସାଂଘାତିକ ଅଭିଯୋଗ, ଯେ ଯଦି ତାଙ୍କର ମଉସା ଏବଂ ତାଙ୍କ ପୁଅକୁ ଜେରା କରିବାର ଥିଲା ଥାନାଠୁ ଅଳ୍ପ ଦୂରରେ ତାଙ୍କ ଘର, 7 ମାସ ଯାଏ କାହିଁକି ବସିଥିଲା ପୋଲିସ ଏବଂ ତାଙ୍କୁ ଥାନାକୁ ଡାକି ଆଣି ଗ୍ରିଲ୍ ସଜାଡ଼ିବା ନାଁରେ ପୋଲିସ ଡାକି ଆଣିକି ତାଙ୍କ ଉପରେ ଚାପ ପକାଉଛି, ଯେ ଯାଇ କୁହ ପିହୁ ପରିବାରକୁ ଯେ ସେ ମାମଲା ୱିଡ୍ର କରି ନିଅନ୍ତୁ। ଦେଖନ୍ତୁ, ଯୋଉ ପ୍ରକାର ଅଭିଯୋଗ ଆଣୁଛନ୍ତି ପିହୁର ମା, ପ୍ରଥମେ ତ ମୁଁ ପିହୁର ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି କି ସେ ଧୈର୍ଯ୍ୟର ସହିତ ଲଢେଇ କରୁଛନ୍ତି ତାଙ୍କର ଝିଅ ପାଇଁ। ଆଉ କଥା ରହିଲା ଯେତେବେଳେ କି ଥାନା ବାଲା ଯୋଉ ଟର୍ଚର କରୁଛନ୍ତି, ଏମିତି ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିଦେବା କଥା, କାରଣ ଏମିତି ପୋଲିସ ବାଲା କେବେ ବି କାହାର କାମ କରିନଥାନ୍ତି। ଯଦି ସିଏ ଏମିତି ଲୋକଙ୍କୁ ଟର୍ଚର କରିକିରି କେସ୍ ରିଟର୍ନ ନେଇଯାଉ ବୋଲିକିରି କହୁଛନ୍ତି, ଯଦି ସେ କରିପାରୁନାହାନ୍ତି ତାହେଲେ କହିଦେଉନାହାନ୍ତି ଡାଇରେକ୍ଟ, ଆମେ କିଛି କରିପାରୁନୁ, ଆମ ଦ୍ୱାରା କିଛି ହେଇପାରିବନି, ଆମେ ପୋଲିସ ପ୍ରଶାସନର ଆଉ ଆମେ କାହା ନର୍ମାଲ ଲୋକ ଯିଏ ଯାଉଛନ୍ତି ସେ କମ୍ ସେ କମ୍ ପୋଲିସ ପ୍ରଶାସନ ଉପରେ ଭରସା ତ କରିପାରିବନି। ଏବେ ଯିଏ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ସରକାରକୁ ଜଣାଉଛନ୍ତି, ପୋଲିସକୁ ଜଣାଉଛନ୍ତି, ସେ କିଛି ନ କରିପାରିଲେ ବିଧାନସଭା ସାମ୍ନାରେ ଯାଇକି ଆତ୍ମହତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ତ ସମସ୍ତେ ଜଣାପଡୁଛି କି ପୋଲିସ ଯୋଏ ପୋଲିସ ଦ୍ୱାରା ଟର୍ଚର ହଉଛନ୍ତି ବୋଲିକିରି ତ ଆଜି କ୍ରାଇମ ବଢି ଚାଲିଛି। ଏମିତି ଯଦି କେସ୍ ରିଟର୍ନ କରିବା ପାଇଁ କହୁଛନ୍ତି, ଏମିତି ପୋଲିସ ବାଲାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ବହୁତ ନିହାତି ଜରୁରୀ, କିନ୍ତୁ ନିଜର ବିଫଳତାକୁ ନିଜର ନାକାମୀକୁ ଢାଙ୍କିବା ପାଇଁ ପୋଲିସ ଏ ପ୍ରକାର ଚାପ ଆପଣାଉଛି କି? କାରଣ ଯଦି ଯେଉଁଭଳି ଭାବରେ ପିହୁର ମା ମୋନାଲିସା ମ୍ୟାଡ଼ାମ ସେ ବାହାରେ ଥିଲେ, ଯାଇକି ବିଧାନସଭା ଆଗରେ ଧାରଣା ଦେବେ, ସରକାରଙ୍କ ଆଗରେ ଦାବି ରଖିବେ ତାଙ୍କ ଝିଅକୁ ଖୋଜିବା ପାଇଁ, କିନ୍ତୁ ତାଙ୍କୁ କରାଇଦେଲେନି, ବସ୍ରୁ ଅଧାରୁ ଓହ୍ଲେଇକି ନେଇଗଲେ କଟକରେ ପୋଲିସ ଏବଂ ପ୍ରତିଶ୍ରୁତି ଦେଇ ଛାଡ଼ିଲେ ଯେ ଆମେ ଟିମ୍ ଗଠନ କରିବୁ ଏବଂ ତାଙ୍କ ଝିଅକୁ ଖୋଜା ହେବ, ପିହୁକୁ ଖୋଜା ହେବ। କ୍ରାଇମବ୍ରାଞ୍ଚ ADG ଏ କଥା କହିଲେ, ପିହୁକୁ କ'ଣ ଖୋଜା ହେଲା, କେତେ ଟିମ୍ ଗଠନ ହେଲା ସେ କଥା ତ ପୋଲିସ ଜଣାଇଲାନି, ଏବଂ କେତେ ଦୂର ଆଗେଇଛି ପିହୁକୁ ଖୋଜା କାମ ସେ କଥା ତ ଆଗେଇଲାନି, ସେ କଥା ତ ଜଣାଯାଉନି। ଓଲଟା ତାଙ୍କ ମଉସା ଏବଂ ତାଙ୍କ ପୁଅକୁ ଉଠେଇ ନେଇକି ଏ କଥା ଚାପ ପକାଯାଉଛି ମାମଲା ପ୍ରତ୍ୟାହାର କରିବା ପାଇଁ। ଏ ଦେଶରେ କ'ଣ ଗଣତାନ୍ତ୍ରିକ ଉପାୟରେ ଗୋଟେ ନିଖୋଜ ଶିଶୁର ମାଆର ଅଧିକାର ନାହିଁ, ସିଏ ଯାଇକି ଗଣତାନ୍ତ୍ରିକ ଉପାୟରେ ତାର ଦାବି ରଖିପାରିବ, ସିଏ ଧାରଣା ଦେଇପାରିବ? ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି କି ପୋଲିସ ଯେତେବେଳେ ଉଠେଇ ଆଣୁଛନ୍ତି, କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି କି ଆମେ ତା ଉପରେ କିଛି କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ 7 ମାସ ହେଲାଣି ତ ଆମେ ଡିସ୍କସନ କରି ଆସୁଛୁ ନା, ପିହୁର ତ କିଛି ଲାଭ ପତା ତ ହେଇଯାଇଛି, ପିହୁର ତ କିଛି ଖୋଜ ଖବର ଏବେ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତ ଯେତେବେଳେ ପିହୁର ମା ବାପା ଚାହିଁଲେ ସରକାରକୁ ଜଣେଇବା ପାଇଁ, ସେତେବେଳେ ପୋଲିସ ତାଙ୍କର ନିଜ ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ସେ ନିଜେ ଚେଷ୍ଟା କରିଛନ୍ତି। ତ ସେଥିପାଇଁ ପୋଲିସ ପ୍ରଶାସନ ସବୁ ମିଶିକିରି ପିହୁର ମା ବାପାକୁ ଟର୍ଚର କରୁଛନ୍ତି, କାରଣ ଏମିତି ପ୍ରକାର ଟର୍ଚର କରିଲେ କାଳେ ପିହୁର ମା ପଛ ଗୁଞ୍ଜା ଦେଇକିରି ରହିଯିବେ ଘରେ। ଏମିତି କେତେ ଗୁଡା କେସ୍ ଦବି ଯାଇଛି, ଯୋଉମାନେ ମୁହଁ ଖୋଲିକିରି କହୁଛନ୍ତି, ଯୋଉମାନେ କଥା ଉଠାଉଛନ୍ତି, ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି, କିନ୍ତୁ ଯୋଉ ମା ବାପା ମାନେ ମୁହଁ ଖୋଲୁଛନ୍ତି ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆପଣ ଯଦି ଏତେ ପୋଲିସ ପାରିବାର ଅଛନ୍ତି ତାହେଲେ ଯୋଉମାନେ ଦୋଷୀ ସେମାନଙ୍କୁ ବାହାର କରୁନାହାନ୍ତି, ଅଙ୍କ ତସ୍କରୀ କଥା ବାହାର କରୁନାହାନ୍ତି, କିଡନାପିଂ କଥା ବାହାର କରୁନାହାନ୍ତି, ଏତେ ପର୍ଯ୍ୟନ୍ତ 5000 ଉପରେ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କର କାହିଁ ଗୋଟିଏ ବି ଆପଣ କଥା କରିପାରୁନାହାନ୍ତି?
ଯୋଉମାନେ ମୁହଁ ଖୋଲିକିରି କିଛି କହିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣ ଯାଇକିରି ଟର୍ଚର କରୁଛନ୍ତି। ଏଇଟା ତ ମୁଁ ସିଧାସଳଖ ଭାବରେ କହୁଛି, ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏମିତି ଯଦି ପୋଲିସ ଆଇନ ଶୃଙ୍ଖଳା ଚାଲିବ ତାହେଲେ କେବେ ବି କୋଉ ମା କୁ ନ୍ୟାୟ ମିଳିପାରିବନି, କେବେ ବି କୋଉ ଶିଶୁ କନ୍ୟାକୁ ନ୍ୟାୟ ମିଳିପାରିବ, କୌଣସି ମା କୁ ନ୍ୟାୟ ମିଳିପାରିବନି। ମା କୁ ସମାନ କଥା କୁହାଯାଉଛି, ଇଏ କି ମା କୁ ସମାନ? ଜଣେ ମା ଯିଏ ନିଜର ଶିଶୁକୁ ଫେରି ପାଇବା ପାଇଁ ସଂଘର୍ଷ କରୁଛି, ତାକୁ ସହାନୁଭୂତି ସାହାଯ୍ୟ ଦେବା ବଦଳରେ, ଆଶ୍ୱାସନା ଦେବା ବଦଳରେ ବାରମ୍ବାର ମାନସିକ ଭାବରେ ନିର୍ଯାତନା ଦିଆଯାଉଛି। ମୋନାଲିସା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ପୁଣି ଥରେ ସେ କଥାକୁ ଟିକେ ପହଞ୍ଚାନ୍ତୁ, ଯେଉଁ କଥା ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କଟକରେ। କ୍ରାଇମବ୍ରାଞ୍ଚ ADG ଆପଣଙ୍କୁ କ'ଣ କହିଥିଲେ, କ'ଣ ଭରସା ଦେଇଥିଲେ ଯାହାଫଳରେ କି ଆପଣ ଘରକୁ ଫେରି ଆସିଲେ? ମତେ ତ ସେ କହିଲେ କି ମୁଁ ଗୋଟେ ନୂଆ ମୋ ତରଫରୁ ଟିମ୍ ଗୋଟେ ଗଠନ କରିକି ମୁଁ ପଠଉଛି, ସେ ଠିକ ଭାବରେ ତଦନ୍ତ କରିବେ। ଏଇଟା କ'ଣ ଠିକ ଭାବରେ ତଦନ୍ତ? ମୁଁ ପଚାରୁଛି ତାକୁ, ଏଇଟା ତାଙ୍କର ଠିକ ଭାବରେ ତଦନ୍ତ? ଆଉ କ'ଣ କୌଣସି ପ୍ରକାର ତଦନ୍ତ ନାହିଁ? ମୋ ପରିବାର ଲୋକଙ୍କ ତାଙ୍କ ମାନେ ସନ୍ଦେହ କରୁଛନ୍ତି, ମୁଁ ତ ସେଇଥିଲାଗି କହୁଛି ଯାହାପରେ ସନ୍ଦେହ କରୁଛନ୍ତି ଯଥା ଶୀଘ୍ର ସନ୍ଦେହ ତୁଟାନ୍ତୁ, କାହିଁକି ନା ଶୀଘ୍ର ଯେକୌଣସି ଯାଞ୍ଚ କରିବାର ଅଛି କରନ୍ତୁ, ଯେକୌଣସି ପରୀକ୍ଷା କରିବାର ଅଛି କରନ୍ତୁ, ଆମ ଉପରେ ଡାଉଟ୍ କ୍ଲିୟର କରି ମୋ ପିଲାକୁ ଆଣିକି ଖୋଜିକି ମୋତେ ଦିଅନ୍ତୁ। ମୁଁ ଚାହୁଁଛି ଯଥା ଶୀଘ୍ର କରନ୍ତୁ, ଲେଟ୍ ଆଉ କରନ୍ତୁନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। 8 ମାସ ହେଲାଣି ମୋ ପିଲା କୋଉ ଅବସ୍ଥାରେ ଥିବ, ସେତେବେଳେ ବି ମୋ ମଉସା ମୋ ମାଉସୀଙ୍କ ପୁଅ ସେ ଯେଉଁ ଯାହାକୁ ଉଠେଇକି ଆଣିଛନ୍ତି ସେମାନେ ବି ଆମକୁ ସହଯୋଗ କରିଛନ୍ତି, SP ଅଫିସ୍ ହଉ କଲେକ୍ଟରଙ୍କ ଅଫିସ୍ ହଉ ସବୁଆଡ଼େ ମୋତେ ସାହାଯ୍ୟ କରିଛନ୍ତି, ମୋତେ ନବା ଆଣିବା କରିଛନ୍ତି, ଯେତେବେଳେ ବି ଥାନାବାଲା ବି ଥାନାକୁ ବି ଆସିକି ସହଯୋଗ କରିଛନ୍ତି। ଯେଉଁମାନେ ମୋତେ ସହଯୋଗ କରୁଛନ୍ତି ସେଇମାନଙ୍କୁ ଉଠେଇକି ଆଣିକି ତଦନ୍ତ ସରଭୁକ୍ତ କରୁଛନ୍ତି, ସେଇମାନଙ୍କୁ ପଚରା ଉଚରା କରୁଛନ୍ତି, ଚୋରଙ୍କୁ ନ ଧରିକି ମୋ ପରିବାରକୁ ମେଣ୍ଟାଲିଟି ଟର୍ଚର କରିବା ଛଡ଼ା ସେମାନେ କିଛି କରୁନାହାନ୍ତି। ମୁଁ ଚାହୁଁଛି ସେମାନେ କିଛି କରିବେନି, ତାଙ୍କ ଉପରେ ମୋର ବିଲକୁଲ ବିଶ୍ୱାସ ଭରସା ନାହିଁ, CBI ତଦନ୍ତ ହେଲେ ହିଁ ମୋ ପିଲା ମିଳିବ, କାହିଁକି ନା ଯେତେବେଳେ 8 ମାସ ପରେ ଯାଇକି ଏମିତି ତଦନ୍ତ କରୁଛନ୍ତି କେବଳ ମୋ ପରିବାରକୁ, ମୋ ମଉସା ହଉ ପିସା ହଉ ପିସି ହଉ ମାମୁ ହଉ ମାଇଁ ହଉ ସମସ୍ତଙ୍କୁ ତଦନ୍ତ କରୁଛନ୍ତି, କ'ଣ ଆମେ ଆମ ବନ୍ଧୁବାନ୍ଧବ ନୁଚେଇକି ଫାଟ କରୁଛୁ ନା କ'ଣ? ସେ କ'ଣ ଭାବୁଛନ୍ତି କ'ଣ କେଜାଣି? ଯଦି ବା ଭାବୁଛନ୍ତି ସେ ସନ୍ଦେହଟାକୁ ତୁଟାନ୍ତୁ, ଯାହା କରିବାର ଅଛି କରନ୍ତୁ, ଯଥାଶୀଘ୍ର କରନ୍ତୁ, ଲେଟ୍ କରନ୍ତୁନି ଦୟାକରିକି। ନିଶ୍ଚିତ ଭାବରେ ସେ ପ୍ରଶ୍ନ ଉଠୁଛି ଯେ ଯଦି ସନ୍ଦେହ ଯାଉଥିଲା ମଉସାଙ୍କ ଉପରକୁ ତାଙ୍କ ପରିବାର ଉପରକୁ, 8 ମାସ ଯାଏ କାହିଁକି ନେଇ ତାଙ୍କୁ ତଦନ୍ତକୁ କରୁନଥିଲା, ତାଙ୍କୁ ଜେରା କରୁନଥିଲା, ପଚରା ଉଚରା କରୁନଥିଲା, କାହିଁକି ଫାର୍ଷ୍ଟ ଚାଲିଛି ଯେଉଁ କଥା ପଚାରୁଛନ୍ତି ପିହୁର ମା, ପରିବାର ଉପରେ ଚାପ ପକାଇବା ପାଇଁକି ଏଭଳି ଭାବରେ ନିର୍ଯାତନା ଦେଲେ, ପରିବାର ଲୋକଙ୍କୁ ଏଭଳି ଭାବରେ ସମ୍ପର୍କୀୟମାନଙ୍କୁ ଏଭଳି ଭାବରେ ବାରମ୍ବାର ଥାନାକୁ ଡାକି ସେମାନଙ୍କୁ ହଇରାଣ କଲେ, କାଳେ ଭୟରେ ସେମାନେ ମାମଲା ପ୍ରତ୍ୟାହାର କରିନେବେ ଆଉ ପୋଲିସକୁ ପଚାରିବେ ନାହିଁ, ସେଇଥିପାଇଁ କି ଏ ପ୍ରକାର ଚାପ ପକାଯାଉଛି କି ପୋଲିସ ପକ୍ଷରୁ? କ୍ରାଇମବ୍ରାଞ୍ଚ ADG କୁଆଡ଼େ ଗଲା ଆପଣଙ୍କର ଟିମ୍? କାହିଁକି ଆପଣଙ୍କ ଟିମ୍ ବର୍ତ୍ତମାନ ସୁଦ୍ଧା କ'ଣ ତାର ରେଜଲ୍ଟ, ଆପଣଙ୍କ ଟିମ୍ କେତେ ଦୂର ଖୋଜିଲା, ତାର ଜବାବ ରଖିବେ କି ଆପଣ? ଯେଉଁ ପ୍ରତିଶ୍ରୁତି ଯେଉଁ ଭରସା ଦେଇକି ଗୋଟେ ମାଆକୁ ଫେରାଇ ଦେଲେ ଆପଣ, ଆନ୍ଦୋଳନ କରିବା ପାଇଁ ସୁଯୋଗ ଦେଲେ ନାହିଁ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ପାଇଁ ସେ ଯାଉଥିଲେ, ଏବେ କ'ଣ ଆପଣ କଲେ? ଏତେ ଦିନ ଆପଣଙ୍କୁ ସମୟ ମିଳିଲା, ତାର ଜବାବ ରଖିବେ କି, ତାର ଉତ୍ତର ରଖିବ କି କ୍ରାଇମବ୍ରାଞ୍ଚ ଯେ କେତେ ଦୂର ଗଲା ପିହୁକୁ ଖୋଜା ଦାୟିତ୍ୱ? ନହେଲେ ହାତ ଟେକି ଦେଉ ଓଡ଼ିଶା ପୋଲିସ, ଗୋଟେ ଛୋଟ ଝିଅକୁ ଖୋଜିବାରେ ଆମେ ସମ୍ପୂର୍ଣ୍ଣ ବିଫଳ, ଇଏ ହେଉଛି ଆମର ସଫଳତାର ବାନା, ହାତ ଟେକି ଦେଉ, ହାର ମାନିଯାଉ ଯେ ଆମେ ଖୋଜି ପାଇଲୁ ନାହିଁ, ଆମେ ବିଫଳ, ଆମେ ଗୋଟେ ନାକାମ ପୋଲିସ ଟିମ୍, ଆମେ ଗୋଟେ ଛୋଟ ଝିଅକୁ ଖୋଜିକି ପାଇବାରେ ଆମେ ବିଫଳ ହେଇଛୁ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ମୋନାଲିସା ମ୍ୟାଡ଼ାମ, ଏବେ ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି? ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ ଆସିବେ ଭୁବନେଶ୍ୱର, ପୁଣି ଥରେ ଧାରଣା ଦେବେ, ପୁଣି ଆପଣଙ୍କୁ ବସ୍ରୁ ଅଧାରୁ ଓହ୍ଲେଇ ନେବେ, ଆପଣଙ୍କୁ ପହଞ୍ଚାଇ ଦେବେନି ଭୁବନେଶ୍ୱର ପର୍ଯ୍ୟନ୍ତ, କ'ଣ ଆପଣଙ୍କର ଯୋଜନା ଆଗକୁ? ସେଇଆ ତ କରୁଛନ୍ତି ନା, ସେଇଆ ହିଁ ମତେ କରୁଛନ୍ତି, ସେ ତ ନିଜେ କିଛି କରୁନାହାନ୍ତି ନା, କରୁନାହାନ୍ତି ମତେ ବି କିଛି କରେଇ ଦଉନାହାନ୍ତି, ମୋ ପିଲାକୁ ଆସିକି 8 ମାସ ଲଗେଇଲେଣି, ଆଉ କେତେ ଦିନ ଲଗେଇବେ, ଆଉ କେତେ ଦିନ ପରେ ମୋ ପିଲାକୁ ଆଣିକି ମୋ ପାଖରେ ପହଞ୍ଚେଇବେ? ମୋ ପିଲାର ଯଦି କୌଣସି ଅସୁବିଧା ହବ ସେମାନେ କେବଳ ତାଙ୍କରି ପାଇଁ ଏତେ ଦିନ ଗଲା, ଆହୁରି ସେଇଥିରେ ମୋ ମାନେ ପରିବାର
ଖାଲି ଟର୍ଚର କରୁଛନ୍ତି, ମାନସିକ ଚିନ୍ତା ସବୁବେଳେ ଦଉଛନ୍ତି। तो बारंबार मानसिक चाप पकाउछन्ती, मानसिक निर्यातना दौछन्ती गोटे परिवार को। विनीता मैडम आपणकर लास्ट रिएक्शन नवाकु चाहिबी, ताले माटी करिवो कोन? पुलिस सहाय्य करूनी, से गणतांत्रिक उपरे दाबी जणिबा पई चाहूछन्ती, तांको भुवनेश्वर पर्यंत पहुँचिबाकु दिया जाउनी, अधा बाटरे ओल्है दिया जाउछि, एवं तांकर संपर्कीय मानकु मध्य थाना को डाकी पर्याय क्रमे तांको उपरे चाप पका जाउछि, एवं कहा जाउछि जे सेमाने केमिति मामला प्रत्याहार करनियंतु। गोटे न्याय पाई लड़ुवा गोटे माँ शेषर कर कौन ए राज्य न्याय पाइबापी ताल फोरम कौन को फोरम को गले न्याय मिल समस्त को अपील से कर सारी किए गुहारी शुणी पिहू माँ को पिहू को किए खोजिकी आनीदेव से कथा गोटे छुआ को हर छुआर जो मार छुआ निखोज हो जाए से माँ आज नवेदन करुच्ची। हाँ, बहुत दुख सहित कहवाक पड़ू कि पुलिस प्रशासन किए भी पिहूर माँ को साय करना यह केवल ही केवल सीबीआई तदंत कले ही जना पड़ कि पिहू कौटी अच्छी कारण जदि पुलिस से स्थानीय पुलिस जदि एमती प्रकार टर्चर करुंस प्रकार केस रोड़ दे पार ना आठ मस है से गोटे छोट झी निखोज शिशु को जदि से खोजी पाई पार ना किए परी मामला सुप्रीम कोर्ट रे गला सीबीआई अपील पाई परीर परिवार गले एवं सेठी राज्य सरकार वकिल लगे केमती सेठी सीबीआई तदंत न हो से व्यवस्था करउछंती बड़ बड़ फार्म को सेठी नियुक्ति करउछंती मामला केमती सीबीआई तदंत न दिए दिया न जीव ताकु रोकिबा पाई तो एठी पिहू पाई किए करिवो राज्य सरकार निज आड़ आसीबे सुपारिश करिवे सीबीआई तदंत करू कौनसी प्रकार लगुनी कि राज्य सरकार कौनसी प्रकार हेल्प करें पिहूर माँ को कारण जेहेतु सीबीआई तदंत कौन प्रकार कर दौना से तदंत करेंगे केमी कारण शासक दल रो नेता मैंने सब जिन संपृक्त अच्छा से मैंने धरा पड़जे तो से सीबीआई तदंत करवाई सब मना करु कठोर भाव में जदि कह गले सीबीआई तदंत कले ही सब जिन पर्दाफाश करहब ना कौन प्रकार पिहूर माँ हूँ परीर माँ हूँ कहार भी गोटे निष्पाप शिशु जिते हजि जाइए तार कौन प्रकार आणसी हिसाब से आम खोजी पाइबानी जेहेतु स्थानीय पुलिस हेल्प करूना यहाँ तो स्थानीय पुलिस को ही चेंज करवा पड़ोर उपर कठोर कार्यानुष्ठान पड़ो ना गोटे ही उपाय अच्छी सीबीआई तदंत ही किसी कर बहुत धन्यवाद विनीता मैडम ए प्रसंग आम सहित जोड़ी होती आम सहित मोनालीसा मैडम पिहूर माँ से प्रतिक्रिया तांकर दुख तांकर क्षोभ बखाणु थिले तांकर मंतव्य रखुथिले एवं सीधासळख से आरोप लगाउछंती जे गोटे पटे पुलिस तो तांकु गणतांत्रिक उपाय निजर दाबी रखिबा पई सुजोग दउनी अन्य पटे तांक झियो को खोजि भी आनी पारलानी आठ मास बीती गला बरम तांक उपर चाप पकाउछि मामला प्रत्याहार करिबा पई केते दिन पर्यंत एभली भावरे पुलिस निजर विफलता को ढांकिबा पई गोटे गरीब परिवार को एभली भाव हैरान करथुबा जो कथा से आरंभ कही आसुछंती आमे गरीब बोली पुलिस एभली आम सहित व्यवहार करुछी ये होची मो पुलिस मो सरकार व्यवस्था ए कथा आज प्रश्न उठुछी तार जवाब रखिबे कि सरकार किभली भाव रे माँ को सम्मान ये कह जा माँ को सम्मान दि जाऊँगी गोटे माँ केते संघर्ष करुछि तार छुआ को फेरी पाइबा पाई किंतु केते बाटरे तार बाट को बंद करिबा पाई आपण व्यवस्था करिबे तार जवाब रखिबे कि समय होछि मंतव्य को एठ रखिबा नमस्कार।